গুডলু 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 চপল পিন্ধিব এই ବାଟରେ ଯିବୁ ନାଇଁ ନାଇଁ ବସ୍ତା ସେଇଠି ଭାଇ ଏବେ ଗାଡ଼ି ଚାଲିଲା ମାନେ ଆଉ ତ ବ୍ରେକ୍ ନାହିଁ ବାଲାନ୍ସ କରିକି ପୁରା ଚାଲିଛି ଦୁଇଟାଙ୍କ ହାତରେ ବେଳେବେଳେ ଜୋର ଚାଲି ଯାଉଛି ଜୋର ହେଇକି ପଡ଼ିଯାଉଛି ଗୁଡ୍ ମର୍ଣ୍ଣିଂ ଆଉ ବାବେ କେତେ ଚାଲିଲାଣି ଏ ଝିଅଟା ପୁରା କେତେ ଚାଲିଲାଣି ବାବା ତୋ ମାମା କହିଲେ ବି ବାବା ନାଇଁ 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 ଏଇଟା ମୁଁ ପଳାଉଛି ମୁଁ ଯାଉଛି ଲଗେଇକି ଫୁଲ ଉଠେଇଥାନ୍ତା मालू ब्रेक नहीं है गाड़ी नहीं नहीं एड़ा पड़ी गल उठा नहीं एटा ओ बाबा हाउ टाइम हो बोली तो धीरे धीरे चल ना बहुत जोर चले तो पड़बो नहीं नहीं मैं आउची गेट आसला बड़ लाइन